ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ଗୋଟେ ବଡ଼ ଖବର, ଯାହାକି ଏହି ଦିନ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଟଙ୍କା। ତ କଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତିନି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଖବରର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ ଶୀଘ୍ର ଖୁସି ଖବର ପାଇବା ପାଇଁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 20 ଜୁନରେ ଦେବେ। କିନ୍ତୁ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। କିସ୍ତି ପାଇବା ପାଇଁ ଚାଷୀମାନେ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇ କେୱାଇସି ବିନା 20ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳେ ଏବଂ ଏ ପର୍ଯ୍ୟନ୍ତ ଚାଷୀମାନେ 19ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। ଏବେ 20ତମ କିସ୍ତି ଜାରି ହେବାକୁ ଯାଉଛି।